ମାହୋଲ ବହୁତ ଉତ୍ସାହଜନକ ଅଛି। ନୀଳଗିରିରେ ସବୁ ୱାର୍ଡ ମାନଙ୍କରେ ଆମେ ଦେଖୁଛୁ ଲୋକମାନଙ୍କ ଭିତରେ ପ୍ରଚଣ୍ଡ ଆବେଗ ଅଛି। ନୀଳଗିରିର ବିକାଶ ଆଶାନୁରୂପ ହୋଇପାରିନାହିଁ, ସେ ପାଇଁ ଲୋକମାନେ ଏଥର ଭାରତୀୟ ଜନତା ପାର୍ଟିକୁ ଏଠି ଚେୟାରମ୍ୟାନ୍ ଏବଂ କାଉନସିଲର୍ ସିଟ୍ ଦେବା ପାଇଁ ମନ ପ୍ରସ୍ତୁତ କରିଛନ୍ତି। ଇଏ ଡ୍ରେନ୍ମାନଙ୍କର ସୁବ୍ୟବସ୍ଥା, ତା'ପରେ ଢାଙ୍କୁଣୀ, ରାସ୍ତା ଓସାର କରିବା, ରାସ୍ତାର କ୍ୱାଲିଟି ସୁନିଶ୍ଚିତ କରିବା, ନୀଳଗିରିର ଷ୍ଟାଡ଼ିୟମ୍, ଖେଳପଡ଼ିଆ ଏସବୁର ବିକାଶ କରିବା ପାଇଁ, ପାଇପ୍ ୱାଟର୍ ସପ୍ଲାଇର ଯଥେଷ୍ଟ ବିକାଶ କରିବା ପାଇଁ ଲୋକମାନେ ଚାହୁଁଛନ୍ତି। ଏଥର ମୂଳ ବଦଳେଇବେ, ଏଥର ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଉପରେ ଲୋକଙ୍କର ବିଶ୍ୱାସ ଅଛି, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି, ତାଙ୍କର କଲ୍ୟାଣକାରୀ ଯୋଜନା ଉପରେ ଲୋକଙ୍କର ବିଶ୍ୱାସ ଅଛି, ଆଉ ଆମ ପ୍ରାର୍ଥୀମାନଙ୍କର ପ୍ରାମାଣିକତା ଉପରେ ଲୋକଙ୍କର ବିଶ୍ୱାସ ଅଛି। ସେ ଦୃଷ୍ଟିରୁ ଏଥର ସମସ୍ତେ ଅର୍ଚ୍ଚନା ସେଟ୍ଟିଙ୍କୁ ପଦ୍ମ ଫୁଲ ଚିହ୍ନରେ ଜିତେଇକରି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମନ ପ୍ରସ୍ତୁତ କରିଛନ୍ତି। ଏ ୱାର୍ଡ଼ରେ ସୁକାନ୍ତି ପ୍ରଧାନ ମଧ୍ୟ ଆମର କାଉନସିଲର୍ ଲଢ଼ୁଛନ୍ତି, ଆଉ ତାଙ୍କର ମଧ୍ୟ ଏଥିରେ ବହୁତ ଭଲ ସମର୍ଥନ ଅଛି।